ସଙ୍କଟରେ ପୃଥିବୀ 130 ଦେଶର 11,000 ବୈଜ୍ଞାନିକଙ୍କ ଚେତାବନୀ ଦ୍ରୁତ ଗତିରେ ତରଳୁଛି ଆଇସବର୍ଗ ଏବଂ ଶେଷ ହେବାକୁ ଯାଉଛି ପୃଥିବୀ ହ୍ୟାଲୋ ଫ୍ରେଣ୍ଡ ନମସ୍କାର ମୁଁ ୟୁସି ଆପଣ ଦେଖୁଛନ୍ତି ପିଏଲ୍ ଟ୍ରିକ୍ସ ଓଡ଼ିଆ ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା ଜଲ୍ଦି କରନ୍ତୁ ଆମର ପୃଥିବୀ ଏବେ ଏକ ଭୟାବହ ସଙ୍କଟ ଭିତରେ ରହିଛି ଏଠାରେ ପ୍ରାକୃତିକ ଜରୁରୀକାଳୀନ ପରିସ୍ଥିତି ଜାରି ମଧ୍ୟ ରହିଛି କାରଣ ଆଣ୍ଟାର୍କଟିକାରେ ଥିବା ସବୁଠାରୁ ପୁରୁଣା ଓ ସବୁଠାରୁ ସ୍ଥିର ଆଇସବର୍ଗ ବହୁ ଦ୍ରୁତଗତିରେ ତରଳିବାରେ ଲାଗିଛି ତେବେ ଆସନ୍ତୁ ଜାଣିବା 130 ଦେଶର 1,000 ବୈଜ୍ଞାନିକ କ'ଣ ଚେତାବନୀ ଦେଇଛନ୍ତି 130 ଦେଶର 11,000 ବୈଜ୍ଞାନିକ ଆଣ୍ଟାର୍କଟିକାର ଯେଉଁ ଅଂଶ ବିଷୟରେ କଥା ହେଉଛନ୍ତି ତାକୁ ଦ ଲାଷ୍ଟ ଆଇସ୍ ଏରିଆ କୁହାଯାଏ ଏହା ବିଶ୍ୱର ସବୁଠାରୁ ବଡ଼ ଏବଂ ପୁରୁଣା ଓ ସ୍ଥିର ବରଫ ଅଞ୍ଚଳ ଅଟେ କିନ୍ତୁ ଏବେ ଏଠାରେ 2 ଗୁଣ ଦ୍ରୁତଗତିରେ ବରଫ ତରଳିବାରେ ଲାଗିଛି ଦ ଲାଷ୍ଟ ଆଇସ୍ ଏରିଆରେ 2016 4,41,943,980 ବର୍ଗ କିଲୋମିଟର ଥିଲା ଯାହାକି ଏବେ ହ୍ରାସ ପାଇ 9.99 ଲକ୍ଷ ବର୍ଗ କିଲୋମିଟର ବାକି ରହିଛି ଯଦି ଏହି ଗତିରେ ଏହା ତରଳେ ତେବେ 2030 ପର୍ଯ୍ୟନ୍ତ ବରଫ ତରଳିବା ଶେଷ ହୋଇଯିବ ୟୁନିଭର୍ସିଟି ଅଫ୍ ଟରଣ୍ଟୋର ବୈଜ୍ଞାନିକ କେଣ୍ଟ ମୁର୍ କହିଛନ୍ତି 1970 ପରେ ଏପର୍ଯ୍ୟନ୍ତ ଆଣ୍ଟାର୍କଟିକାରେ ପ୍ରାୟ 5 ଫୁଟ ବରଫ ତରଳି ସାରିଛି ଅର୍ଥାତ୍ ପ୍ରତି 10 ବର୍ଷରେ ପ୍ରାୟ 1.30 ଫୁଟ ବରଫ ତରଳୁଛି ଏଭଳି ସ୍ଥିତିରେ ସମୁଦ୍ରର ଜଳସ୍ତର ଦ୍ରୁତ ଗତିରେ ବଢ଼ିବାର ଆଶଙ୍କା ମଧ୍ୟ ରହିଛି ଆଣ୍ଟାର୍କଟିକାର ବରଫ ତରଳିବା ଫଳରେ ଗ୍ରୀନଲ୍ୟାଣ୍ଡ ଓ କାନାଡ଼ାର ଆଖପାଖ ଅଞ୍ଚଳର ପାଣିପାଗ ବଦଳି ଯାଉଛି ସେଠାରେ ମଧ୍ୟ ଗରମ ବଢ଼ିଯିବ ଏହା ସହିତ ତାର ପ୍ରଭାବ ସାରା ବିଶ୍ୱ ଉପରେ ଦେଖିବାକୁ ମିଳିବ ଦ ଲାଷ୍ଟ ଆଇସ୍ ଏରିଆରେ ବରଫ 2 ଗୁଣରୁ ଅଧିକ ଗତିରେ ତରଳୁଛି ଦ ଲାଷ୍ଟ ଆଇସ୍ ଏରିଆରେ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ମଧ୍ୟ ରହିଥାନ୍ତି ଯଦି ଏହି ଗତିରେ ବରଫ ତରଳେ ତେବେ ପୋଲାର ହୁଇଲ୍ ପେଙ୍ଗୁଇନ୍ ଓ ସିଲ୍ ଭଳି ସୁନ୍ଦର ଜୀବଜନ୍ତୁ ଶେଷ ହୋଇଯିବେ ଏମାନଙ୍କର ସାରା ବିଶ୍ୱରୁ ସତ୍ତା ଶେଷ ମଧ୍ୟ ହୋଇଯିବ ତେବେ ଏହା ହେଉଛି 130 ଦେଶର 11,000 ବୈଜ୍ଞାନିକଙ୍କର ଚେତାବନୀ ଯାହାକି 2030 ବେଳକୁ ପୃଥିବୀ ସରିବାର ସେମାନେ ଆଶଙ୍କା ଜତାଇଛନ୍ତି ତେବେ ଆଶା କରୁଛି ଫ୍ରେଣ୍ଡ ଭିଡ଼ିଓ ଥ୍ରୁରୁ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ ଯଦି ଭିଡ଼ିଓଟି ଭଲ ହେଇଛି ଲାଇକ୍ କରନ୍ତୁ ଦେଖାହେବ ଆଉ ଏକ ଭିଡ଼ିଓ ସହିତ ଥ୍ୟାଙ୍କ ୟୁ ଫ୍ରେଣ୍ଡ ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ